ହ୍ୟାଲୋ, ନମସ୍ତେ, ମୁଁ ବିଚିତ୍ର। ଏ ହେଉଛି ମୋର 2 ମିନିଟ୍ କାହାଣୀ। କାହାଣୀ ହେଉଛି ଦୁଇ ସାଙ୍ଗଙ୍କର। ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ଦୁଇ ଜଣ ଉଚ୍ଚ ଅଭିଳାଷୀ ଏବଂ ଖୁବ୍ ପରିଶ୍ରମୀ ଥିଲେ। ଦିନେ ଦୁଇ ଜଣ କୌଣସି ସୂତ୍ରରୁ ଜାଣିବାକୁ ପାଇଲେ କି କୌଣସି ଏକ ସ୍ଥାନରେ ପ୍ରଚୁର ଧନରତ୍ନ ଭରା ଅଛି। ବିଳମ୍ବ ନ କରି ପରଦିନ ଦୁଇ ସାଙ୍ଗ ଖୁବ୍ ଉତ୍ସାହ ଓ ଆଗ୍ରହ ସହିତ ବାହାରି ପଡ଼ିଲେ। ବହୁ କଷ୍ଟ ଆଉ ସଂଘର୍ଷ ପରେ ସେ ସ୍ଥାନରେ ପହଞ୍ଚିଗଲେ। ଦୁଇ ଜଣ ବହୁତ ଖୁସି ହେଲେ ଏବଂ ଖଜାନା ଅନ୍ୱେଷଣରେ ଭିତରକୁ ପ୍ରବେଶ କଲେ। ପ୍ରଥମ ସାଙ୍ଗଟି ଏକ ବଡ଼ ସ୍ୱର୍ଣ୍ଣ କଳସ ପାଇଲା ଏବଂ ବହୁତ ଖୁସି ହେଲା। ଏହା ଦେଖି ଦ୍ୱିତୀୟ ସାଙ୍ଗ ମନ ଦୁଃଖ କଲା ଏବଂ ଶୀଘ୍ର ଶୀଘ୍ର ଆଗକୁ ଯିବାକୁ ଲାଗିଲା। କିନ୍ତୁ ସେ ଖାଲି ଛୋଟ ସ୍ୱର୍ଣ୍ଣ ମୁଦ୍ରା ପାଉଥାଏ। ବଡ଼ ପାଇବା ଆଶାରେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ପଛକୁ ଫିଙ୍ଗିବାରେ ଲାଗିଥାଏ। ଏମିତି ସେ ବହୁତ ଭିତରକୁ ଗଲା ପରେ ବି ତାକୁ କିଛି ବଡ଼ ମିଳିଲା ନାହିଁ। ସେ ନିରାଶ ହୋଇ ଦୁଃଖରେ ଘରକୁ ଫେରିଲା। ତା ପରଦିନ ଦୁଇ ସାଙ୍ଗ ପାଖ ବଜାରକୁ ଯାଆନ୍ତି। ପ୍ରଥମ ସାଙ୍ଗଟି ସ୍ୱର୍ଣ୍ଣ କଳସଟିକୁ 5000 ଟଙ୍କାରେ ବିକ୍ରି କରେ। ଏହା ଦେଖି ଦ୍ୱିତୀୟ ସାଙ୍ଗ ମନ ଦୁଃଖ କରେ। ପୁଣି କିଛି କ୍ଷଣ ପରେ ସେ ଛୋଟ ଛୋଟ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ 10,000 ଟଙ୍କାରେ ବିକ୍ରି କରେ। ଏହା ଦେଖି ଦ୍ୱିତୀୟ ସାଙ୍ଗ ମନ ଆହୁରି ଦୁଃଖ କରେ ଆଉ ସେ ପ୍ରଥମ ସାଙ୍ଗକୁ ପଚାରେ, "ଇଏ ଛୋଟ ମୁଦ୍ରା, ତୁମେ ଯେଉଁ ଛୋଟ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ପଛକୁ ଫିଙ୍ଗି ଦେଉଥିଲ, ସେଗୁଡ଼ିକ ମୁଁ ସାଉଁଟି ରଖୁଥିଲି।" ଏହା ଶୁଣି ଦ୍ୱିତୀୟ ସାଙ୍ଗର ମନରେ ଖୁବ୍ ଆଘାତ ଲାଗେ। ପ୍ରଥମ ସାଙ୍ଗ କିନ୍ତୁ ସେ ବିକ୍ରି କରିଥିବା ଟଙ୍କାକୁ ଦୁଇ ଭାଗ କରି ଦ୍ୱିତୀୟ ସାଙ୍ଗକୁ ଗୋଟିଏ ଭାଗ ଦେଇଦିଏ। ଏହି କାହାଣୀରୁ ଆମେ ଗୋଟିଏ ଶିକ୍ଷା ପାଇଲେ: ବଡ଼ ଚିନ୍ତା କର, କିନ୍ତୁ ଛୋଟ ଛୋଟ ଭାବନାକୁ ଅଣଦେଖା କର ନାହିଁ। କାହିଁକି ନା ବେଳେବେଳେ ଛୋଟ ଛୋଟ କାମ ଦିନେ ଆମକୁ ବଡ଼ ସଫଳତା ଆଣିଦିଏ। ଏହି କାହାଣୀରୁ ଆଉ କ'ଣ ସବୁ ଶିକ୍ଷା ପାଇଲେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ।